ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବ୍ରଜ କିଶୋର। ମୋର ଚ୍ୟାନେଲ କୁଣ୍ଡଳୀ ରହସ୍ୟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଏବଂ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ଉପସ୍ଥାପନ କରୁଛି। ଭିଡ଼ିଓଟିର ଟପିକ୍ ହେଉଛି ଫିଟ୍ସ ବା ବାତ ରୋଗ। ବହୁତ ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ଛୋଟ ଅବସ୍ଥାରେ ବା ବଡ଼ ହେଲା ପରେ ମଧ୍ୟ ଫିଟ୍ସ ରୋଗ ହୋଇଥାଏ ବା ମୂର୍ଚ୍ଛା ରୋଗ ହୋଇଥାଏ। ଏହି ରୋଗ ବହୁତ ଭୟଙ୍କର ହୋଇଥାଏ। କେତେବେଳେ, କୋଉ ଜାଗାରେ, କୋଉ ମୁହୂର୍ତ୍ତରେ ବାହାରିବ, ତାହା ଆମେ ଜାଣିନଥାଉ। ଏହା ବେଳେବେଳେ ବହୁତ ଭୟଙ୍କର ହୋଇଥାଏ। ବାପା ମା ମାନଙ୍କୁ ଏକ ଚିନ୍ତାରେ ପକାଇ ଦେଇଥାଏ। ବହୁ ଜାଗାକୁ ଯାଇ ବହୁ ମେଡିସିନ ଖାଇଲା ପରେ ମଧ୍ୟ ଏହା ଠିକ ହେଇନଥାଏ। ଜ୍ୟୋତିଷୀୟ ତଥ୍ୟ ଅନୁସାରେ ଏ ରୋଗଟି କଣ ପାଇଁ ହୁଏ? ଇଏ ତ ସମସ୍ତଙ୍କୁ ହୁଏନି। ପ୍ରାୟ 30% ପିଲାକୁ କି 20% ପିଲାକୁ ଏଇ ରୋଗଟି ଥାଏ। ପ୍ରଥମେ ଆପଣ ଆପଣଙ୍କ ଜନ୍ମ ପତ୍ରିକାଟି ଖୋଲନ୍ତୁ, ଦେଖନ୍ତୁ। ଏ ରୋଗଟି ଯଦି ଜନ୍ମ ପତ୍ରିକାରେ ଚନ୍ଦ୍ରମା, ବୃହସ୍ପତି, ବୁଧ, କିଛି ମାତ୍ରାରେ ଶନି ମଧ୍ୟ ଦାୟୀ, ଏଇମାନେ ଯଦି କୁଣ୍ଡଳୀରେ ଖରାପ ସ୍ଥିତିରେ ଥାନ୍ତି, ବିଶେଷ କରି ଲଗ୍ନକୁ ପ୍ରଭାବିତ କରିଥାନ୍ତି, ତେବେ ଏଇ ରୋଗଟି ସୃଷ୍ଟି ହୋଇଥାଏ। ଏ ରୋଗ ଭାରି ଭୟଙ୍କର ହୋଇଥାଏ। ଏଇ ରୋଗରୁ ମୁକୁଳିବା ପାଇଁ ବା ଭଲ ହେବା ପାଇଁ ମୁଁ ଆପଣଙ୍କୁ ଗୋଟେ ଉପାୟ କହୁଛି। ଆପଣ ସେ ପିଲାକୁ ଏକ ସୁଲେମାନି ପଥର ପିନ୍ଧେଇ ଦିଅନ୍ତୁ। ଦେଖିବେ, ସେ ରୋଗର ପ୍ରଭାବ ଧୀରେ ଧୀରେ କମିଯିବ। ତତ୍ସଙ୍ଗେ ସଙ୍ଗେ ଯେଉଁ ଗ୍ରହମାନଙ୍କ ଦ୍ୱାରା ପିଲାଟି ପ୍ରଭାବିତ, ସେଇ ଗ୍ରହମାନଙ୍କର ଶାନ୍ତି କରାନ୍ତୁ, ଗ୍ରହମାନଙ୍କର ପୂଜା ବିଧି କରାନ୍ତୁ। ଦେଖିବେ, ପିଲାଟି ନିଶ୍ଚିତ ଆରୋଗ୍ୟ ହୋଇଯିବ। ଫିଟ୍ସ ପରି ସମସ୍ୟାରୁ ନିଶ୍ଚିତ ଭଲ ହୋଇଯିବ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।